ସପ୍ତମ ଶତାବ୍ଦୀ ପୂର୍ବରୁ ଭାରତରେ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା ବୋଲି ଆଦିକବି ସାରଳା ଦାସ ମହାଭାରତ ପୁରାଣରେ ଲେଖିଛନ୍ତି। ପୁରୀ ଶ୍ରୀମନ୍ଦିରରେ ବୌଦ୍ଧମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ବୁଦ୍ଧ ରୂପରେ ଉପାସନା କରୁଥିଲେ। ନବମ ଶତାବ୍ଦୀରେ ମହାପୁରୁଷ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା କରିବା ପାଇଁ ସମଗ୍ର ଭାରତବର୍ଷ ବୁଲି ହିନ୍ଦୁ ଧର୍ମର ପ୍ରଚାର କରୁଥିଲେ। ଜୟଦେବ ଗୋସାଇଁ ତାଙ୍କ ସ୍ୱରଚିତ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କର ଯେଉଁ ଦଶାବତାର ଲୀଳା ବର୍ଣ୍ଣନା କରିଛନ୍ତି ସେଥିରେ ବୁଦ୍ଧଙ୍କୁ ଏକ ଅବତାର ରୂପେ ବର୍ଣ୍ଣନା କରିବାକୁ ଯାଇ ସେ ଲେଖିଛନ୍ତି, ମିନ୍ଦସୀ ଯଜ୍ଞ ବିଧିରେ ହଶ୍ରୁତି ବାତନ ସଦେ ହୃଦୟ ଦର୍ଶିତା ପଶୁଘାତମ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଯାହାର ଅନୁକରଣରେ ବୌଦ୍ଧ ଜିଲ୍ଲାରେ ବୁଦ୍ଧଙ୍କ ଚରଣାଶ୍ରିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଉ ଏକ ଭବ୍ୟ ଆସ୍ଥାନ ହେଉଛି ଏଠାରେ ଥିବା ଜଗନ୍ନାଥ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଦିନେ ଏହି ବୌଦ୍ଧ ସହର ଦେଇ ବହିଯାଉଥିବା ଚିରସ୍ରୋତା ମହାନଦୀରେ ଭାସି ଆସି ମହାପ୍ରଭୁ କୂଳରେ ଲାଗିଥିଲେ। ପରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ରାଜା ନଦୀ ତଟରୁ ମହାପ୍ରଭୁଙ୍କୁ ଆଣି ଏହିଠାରେ ରଖି ପୂଜା କରିଥିଲେ। ପରେ ଏହିଠାରେ ମନ୍ଦିରର ପୃଷ୍ଠଭୂମି ତିଆରି ହୋଇଥିଲା। ଉନବିଂଶ ଶତାବ୍ଦୀର ଶେଷ ଭାଗରେ ବୌଦ୍ଧର 44ତମ ଶାସକ ଯୋଗେନ୍ଦ୍ର ଦେବ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ଭବ୍ୟ ମନ୍ଦିରରେ ପୂଜା ପାଉଥିବା ଦିଅମାନଙ୍କର ଏକ ସ୍ୱତନ୍ତ୍ରତା ହେଉଛି ଏଠାରେ ତିନି ଦିଅଙ୍କର ମୂର୍ତ୍ତି ଚନ୍ଦନ କାଠରେ ତିଆରି ହୋଇଛି। ମନ୍ଦିରର କାନ୍ଥରେ ମହାପ୍ରଭୁଙ୍କର ବିଭିନ୍ନ ବେଶର ପଟ୍ଟଚିତ୍ରମାନ ରହିଛି। କେଉଁଠି ବାଙ୍କଚୂଡ଼ା ବେଶ ତ କେଉଁଠି କାଳିୟ ଦଳନ ବେଶ, କେଉଁଠି ଶ୍ରାଦ୍ଧ ବେଶ ତ ପୁଣି କେଉଁଠି ରାଧା ଦାମୋଦର ବେଶ। ଅନେକ ଗବେଷକ ତିନି ଠାକୁରଙ୍କୁ ବୌଦ୍ଧ ଧର୍ମର ବୁଦ୍ଧ, ଧର୍ମ ଓ ସଂଘ ରୂପେ ବିଚାର କରିଥାନ୍ତି। ମହାପ୍ରଭୁଙ୍କ ଲୀଳାଖେଳର ଆଉ ଏକ ସ୍ୱତନ୍ତ୍ରତା ହେଉଛି ଏଠାରେ ଘଟ ପରିବର୍ତ୍ତନ ହୁଏ ନାହିଁ। ଶହ ଶହ ବର୍ଷ ଧରି ଏଠାରେ ଦାରୁ ବିଗ୍ରହଙ୍କର ନବକଳେବର ହୋଇନାହିଁ। ସେଥିପାଇଁ ଏ ଜାତି କହେ, ମହାପ୍ରଭୁ ହେଉଛନ୍ତି ବଡ଼ ବିଚିତ୍ର ଏବଂ ବିଚିତ୍ର ତାଙ୍କ ଲୀଳାଖେଳା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।